ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏଇ ଯୋଜନା_ପ୍ରଦୀପ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ବିଷୟବସ୍ତୁ ସେମିତି ଗୋଟେ ନିଆରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନେ ଯୋଗ୍ୟ ବ୍ୟକ୍ତି, କେଉଁମାନଙ୍କୁ ପ୍ରମୁଖ ଲିଷ୍ଟରେ ରଖାଯାଏ, ସେଇ ବିଷୟରେ ଆମେ ଆଲୋଚନା କରିବା। ସେଇ ଆଲୋଚନା କରିବା ପୂର୍ବରୁ ଯେମିତି ଆପଣଙ୍କୁ ଅନୁରୋଧ କରେ, ସେମିତି ଆପଣଙ୍କୁ ପୁଣି ଆଜିର ଅନୁରୋଧ ଅଛି ମୋର। ଯଦି ଆପଣମାନେ ସତରେ ଭଲ ପାଉଥାନ୍ତି ଏଇ ଚ୍ୟାନେଲକୁ ଆଉ ଏଥିରୁ ଆପଣଙ୍କୁ ଯଦି କିଛି ଶିକ୍ଷା ମିଳୁଥାଏ, ତାହେଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଜଷ୍ଟ ଗୋଟିଏ କଥା ମୁଁ ମନେ ପକାଇବା ପାଇଁ ଚାହୁଁଛି। ୟା ପୂର୍ବ ଏପିସୋଡ଼ରେ ଆପଣମାନେ ଦେଖିଥିଲେ ଯେ କେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଗ୍ରାମାଞ୍ଚଳରେ ଯେଉଁ ଆବାସ ଯୋଜନା ମନା ଅଛି, ସେଗୁଡ଼ା ଯଦି ଆପଣ ଦେଖିଥିବେ, ସେଥିରେ ଯଦି ଆପଣମାନେ ପଏଣ୍ଟ ଯେଉଁଗୁଡ଼ା କଥା ଡିସ୍କସନ୍ କରିଥିଲେ ଆମେ, ସେ ପଏଣ୍ଟରେ ଯେଉଁଗୁଡ଼ା ଆପଣଙ୍କର ନଥିବ, ମାନେ ଧରନ୍ତୁ ସେଠି ଥିଲା କି ଗାଡ଼ି ଯେଉଁମାନଙ୍କର ଥିବ ସେମାନେ ପାଇବେନି। ତ ଯଦି ଆପଣମାନଙ୍କ ପାଖରେ ଗାଡ଼ି ନଥିବ, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ଏଇଭଳି ଯାହା ଯାହା ପଏଣ୍ଟ ଅଛି, ଆପଣମାନେ ଦେଖିଥିବେ। ଆଉ ସେଥିରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ମିସ୍ କରିଯାଇଥିଲି। ସେଇଟା ହେଉଛି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଛନ୍ତି, ଚାକିରି କରୁଛନ୍ତି, ସେହି ପରିବାର ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ରୁରାଲ୍ ହାଉସିଂରେ ଯେକୌଣସି ଯୋଜନାରେ ତାଙ୍କୁ ମଧ୍ୟ ମନା ଅଛି। ଏଇଟା ମୁଁ କାଲି ମିସ୍ କରିଯାଇଥିଲି। ତାପରେ ଯେଉଁମାନେ ଯାହା ଯାହା ଡିସ୍କସନ୍ର ପଏଣ୍ଟ ଥିଲା, ଆମର ବିନ୍ଦୁ ଥିଲା, ସେ ବିନ୍ଦୁକୁ ଆପଣ ଯିବେ। ଆପଣ ଯାହା ଯାହା ଦେଖିଥିବେ, ଯଦି ଆପଣଙ୍କ ପାଖରେ ସେଇ ଜିନିଷ ନଥିବ, ତାହେଲେ ଆପଣମାନେ ଯୋଗ୍ୟ। ଏ ଥିଲା ଯୋଗ୍ୟର ବିଷୟ। ଆପଣମାନେ ସେଠି ଦେଖିଲେ ଆପଣ ଜାଣିପାରିବେ। ସେଇଟାକୁ ମୁଁ ଆଉ ରିପିଟ୍ କରିକି ଲମ୍ବା କରିବା ପାଇଁ ଚାହୁଁନି। ଆପଣମାନେ ପୂର୍ବ ଏପିସୋଡ଼ ଦେଖିଲେ ଆପଣମାନେ ବୁଝି ଜାଣିପାରିବେ। ଏବେ ଯେତେବେଳେ ଚୟନ ହୁଏ, ଗୋଟେ ଲିଷ୍ଟ ତିଆରି ହୁଏ, ପ୍ରାୟୋରିଟି ଲିଷ୍ଟ, ସେଇ ବିଷୟରେ ଆମେ ଆଲୋଚନା କରିବା। କେଉଁମାନଙ୍କୁ ଅଗ୍ରାଧିକାର ଦିଆଯାଏ, ପ୍ରାୟୋରିଟି ଲିଷ୍ଟରେ ପ୍ରମୁଖରେ କେଉଁମାନଙ୍କୁ, କେଉଁ ପରିବାରକୁ ରଖାଯାଏ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମ ଯେଉଁ ଫାଷ୍ଟ ପଏଣ୍ଟ, ଯେଉଁ ଗୃହରେ 16ରୁ 59 ବର୍ଷ ବୟସ୍କ ବ୍ୟକ୍ତି ନଥିବେ, 16ରୁ 59 ବର୍ଷ ବୟସ୍କ ବ୍ୟକ୍ତି ନଥିବେ, ସେଇ ପରିବାରଙ୍କୁ ପ୍ରମୁଖ ଲିଷ୍ଟରେ, ପ୍ରଥମ ପ୍ରାୟୋରିଟି ଲିଷ୍ଟରେ ତାଙ୍କୁ ରଖାଯାଏ। ଦ୍ୱିତୀୟ ପ୍ରାୟୋରିଟି କ'ଣ? ଯେଉଁ ପରିବାରରେ, ଯେଉଁ ଗୃହରେ, ଯେଉଁ ଗୃହ ମହିଳାଙ୍କ ଦ୍ୱାରା ପରିଚାଳିତ ଆଉ ସେଥିରେ 16ରୁ 59 ବର୍ଷ ବୟସ୍କ ପୁରୁଷ ବ୍ୟକ୍ତି ନଥିବେ, 16ରୁ 59 ବର୍ଷ ବୟସ୍କ ପୁରୁଷ ବ୍ୟକ୍ତି ନଥିବେ, ସେଇ ପରିବାରକୁ ମଧ୍ୟ ସେକେଣ୍ଡ ଯେଉଁ ଦ୍ୱିତୀୟ ପ୍ରମୁଖ ଲିଷ୍ଟରେ ରଖାଯାଏ, ଚୟନ କରାଯାଏ। ତିନି ନମ୍ବର କ'ଣ? ଯେଉଁ ପରିବାରରେ 25 ବର୍ଷ ବୟସ୍କରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ସ୍ୱାକ୍ଷର ନଥିବେ, ଲିଟରେଟ୍ ନଥିବେ, ସେଇ ପରିବାରକୁ ମଧ୍ୟ ଏଥିରେ ସାମିଲ କରାଯାଏ, ମାନେ ଲିଷ୍ଟରେ, ପ୍ରାୟୋରିଟି ଲିଷ୍ଟରେ ତାଙ୍କୁ ରଖାଯାଏ। ଆଉ ଯେଉଁ ଗୃହରେ ଦିବ୍ୟାଙ୍ଗ ବ୍ୟକ୍ତି ଥିବେ, ଯେଉଁ ଗୃହରେ ଅକ୍ଷମ ବ୍ୟକ୍ତି ଥିବେ, ସକ୍ଷମ କରିବା ପାଇଁ କୌଣସି ସକ୍ଷମ ବ୍ୟକ୍ତି, କେଉଁ ଯୁବକ ଯୁବତୀ ନଥିବେ, ସେଇ ପରିବାରର ଲୋକକୁ ବି ଏଥିରେ ସାମିଲ କରାଯାଏ, ପ୍ରାୟୋରିଟି ଲିଷ୍ଟରେ ରଖାଯାଏ। ଆଉ ଯେଉଁ ଗୃହରେ ଭୂମିହୀନ ବ୍ୟକ୍ତି ଥିବେ ଆଉ ତାଙ୍କର ଡେଲି ଇନକମ୍ ଯେଉଁଟା ଥାଏ, ସେଇଟା ଦିନ ମଜୁରିଆ ଭାବରେ ସେମାନେ ଇନକମ୍ କରୁଥିବେ, ସେଇମାନଙ୍କୁ ଏଇ ସ୍କିମ୍ରେ ପ୍ରାୟୋରିଟି ଲିଷ୍ଟରେ ରଖାଯାଏ। ଇଏ ହେଲା ପ୍ରାୟୋରିଟି ଲିଷ୍ଟରେ କାହାକୁ କେମିତି ରଖାଯାଏ। ତାପରେ ରହିଲା କେଉଁମାନେ ସ୍ୱୟଂକ୍ରିୟ ଭାବରେ ପଶିଯାଆନ୍ତି। ତାଙ୍କ ପାଇଁ କିଛି ଦରକାର ନାହିଁ, ସେ ଅଟୋ ଇନକ୍ଲୁଜନ୍ ପଶିବେ। ଅଟୋ ଇନକ୍ଲୁଜନ୍, ସ୍ୱୟଂ କ୍ରିୟ ହିସାବରେ। ଯେଉଁମାନେ ଆଶ୍ରୟହୀନ, ଯେଉଁମାନଙ୍କର ଆଶ୍ରୟ ନଥିବ, କେଉଁଠି ରହିବେ ସେମାନେ ଜାଣିନଥାନ୍ତି, ସେମାନଙ୍କୁ ସେମାନେ ଅଟୋ ଇନକ୍ଲୁଜନରେ ଏଥିରେ ରଖାଯାଏ। ତାଙ୍କ ପାଇଁ କିଛି କ୍ରାଇଟେରିଆ ଦରକାର ନାହିଁ, ସେ ହଟକେ ସେ ସେଥିରେ ରହିପାରିବେ। ଆଉ ଯେଉଁମାନେ ଅସହାୟ ଆଉ ଭିକ୍ଷାବୃତ୍ତି କରି ବଞ୍ଚୁଥିବା ବ୍ୟକ୍ତି, ଚଳୁଥିବା ବ୍ୟକ୍ତି, ଭିକ୍ଷାବୃତ୍ତି କରୁଛନ୍ତି, ଅସହାୟ ବ୍ୟକ୍ତି, ଯେମିତିକି ଉଦାହରଣ ସ୍ୱରୂପ ଆମର ମାନେ ମହିଳା, ମା ବା ଭଉଣୀମାନେ, ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ହେଇକି ଅସହାୟ ଭାବରେ ରହୁଛନ୍ତି, ସେମାନଙ୍କୁ ବି ଅଟୋ ଇନକ୍ଲୁଜନ୍ ଭାବରେ ରଖିହେବ। ଏହା ଯାହା ଗାଇଡ଼ଲାଇନ୍ର ନିୟମ ଅନୁସାରେ ମୁଁ ଆପଣମାନଙ୍କ ସାମ୍ନାକୁ ଆଣୁଛି। ତାପରେ ଯେଉଁମାନେ ମେହେନ୍ତର, ମେହେନ୍ତର ଇଏ ବି ଅଟୋ ଇନକ୍ଲୁଜନ୍ ଭିତରେ ଯାଉଛନ୍ତି। ଯେଉଁମାନେ ଆଦିମ ଜନଜାତି, ସେଇ ଲୋକମାନଙ୍କୁ ବି ଅଟୋ ଇନକ୍ଲୁଜନ୍, ସେମାନଙ୍କ ପାଇଁ ବି ସ୍ୱୟଂକ୍ରିୟ ଭାବରେ ସେମାନେ ଆସିକି ଏଇ ସ୍କିମ୍ ବା ଯୋଜନାରେ ସାମିଲ ହେବେ। ଆଉ ଯେଉଁମାନେ ଆଇନଗତ ଭାବରେ ମୁକ୍ତ ହୋଇଥିବା ବ୍ୟକ୍ତି, ମୁକ୍ତ ହୋଇଥିବା ଗତି ଶ୍ରମିକ, ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ଏଇ ସ୍କିମ୍ରେ ସେମାନେ ମଧ୍ୟ ତାଙ୍କୁ ଅଟୋ ଇନକ୍ଲୁଜନ୍ ପଦ୍ଧତିରେ ତାଙ୍କୁ ରଖି ହୁଏ। ଏହା ହେଉଛି ସାଧାରଣତଃ ଭାବରେ କେଉଁମାନେ ଯୋଗ୍ୟ, କେଉଁମାନଙ୍କୁ ପ୍ରାୟୋରିଟି ଦିଆଯାଏ, କେଉଁମାନେ ଅଟୋ ଇନକ୍ଲୁଜନ୍ରେ ପସନ୍ତି, ସେ ବିଷୟରେ ଆମେ ଆଜି ଆଲୋଚନା କଲେ। ଆଉ ୟା ପରବର୍ତ୍ତୀ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ କି ଯଦି ଆପଣମାନେ ଯୋଗ୍ୟ ହୁଅନ୍ତି, ତାହେଲେ ଆପଣମାନେ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଅଛି, କେଉଁମାନେ କେଉଁ ବି ଡକୁମେଣ୍ଟ ମାନେ ଆପଣ କେଉଁ ଡକୁମେଣ୍ଟ ରେଡ଼ି କରି ରଖିବା ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ବି ବହୁତ କିଛି ସ୍କିମ୍, ଯେମିତିକି ଭତ୍ତା କେମିତି ପାଇବେ, ରାସନ କାର୍ଡ଼ କେମିତି ପାଇବେ, କେଉଁଠି ମିଳେ, ଯୋଗ୍ୟ କିଏ, ଅଯୋଗ୍ୟ କିଏ, ଏମିତି ବହୁତ ଯେତିକି ସ୍କିମ୍ ଅଛି, ଆମେ ଧୀରେ ଧୀରେ ଆମେ ଆଲୋଚନା କରିବା। ଆଉ ଆପଣମାନେ ଏତିକି ସମୟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଦେଖାହେବ। Thank you.